ଆଜି ରଙ୍ଗର ପର୍ବ ହୋଲି, ରଙ୍ଗ ପ୍ରେମ ଭାଇଚାରାର ପର୍ବ ହୋଲି। ଛୋଟରୁ ବଡ଼ ସଭିଏଁ ରଙ୍ଗ ଅବିରରେ ରଙ୍ଗେଇ ହୋଇଛନ୍ତି। ଘରେ ଘରେ ଜମିଛି ହୋଲିର ଆସର, ଆନନ୍ଦ ଉଲ୍ଲାସର ପର୍ବ ହୋଲି ମନାଉଛନ୍ତି ସଭିଏଁ। ଗାଁଠୁ ସହର ସବୁଠି ହୋଲିର ମାହୋଲ। ତେବେ ନିଜ ପ୍ରିୟଜନ ଓ ସାଙ୍ଗସାଥୀଙ୍କ ସହ ସମସ୍ତେ ରଙ୍ଗର ପର୍ବ ପାଳନ କରୁଛନ୍ତି। ବର୍ଷକରେ ଥରେ ଆସିଛି ହୋଲି, ନେଇ ଆସିଛି ଅସୀମାରେ ଖୁସି। ଟ୍ୱିନ୍ ସିଟିରେ ମଧ୍ୟ ପାଳନ ହେଉଛି ରଙ୍ଗର ଉତ୍ସବ। ହୋଲିର ରଙ୍ଗରେ ପିଲାଠୁ ବୟସ୍କ ସମସ୍ତେ ମସଗୁଲ। ହୋଲି ପାଇଁ ଯୁବପିଢ଼ି ଆଜି ବିଶେଷ ଭାବରେ ଉତ୍ସାହିତ। ରଙ୍ଗ ମାଧ୍ୟମରେ ପରସ୍ପରକୁ ଭଲ ପାଇବା ଓ ସମ୍ପର୍କକୁ ଅଧିକ ମଧୁର କରିବାର ଅବସରକୁ କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସବୁ ଧର୍ମର ଲୋକେ ଏହି ପର୍ବରେ ସାମିଲ ହୋଇ ଆନନ୍ଦ ଉଲ୍ଲାସର ସହ ରଙ୍ଗର ଉତ୍ସବ ମନାଇଛନ୍ତି। ହୋଲିର ରଙ୍ଗରେ ସାରା ରାଜ୍ୟ ରଙ୍ଗୀନ ହୋଇଛି। ପରସ୍ପରକୁ ରଙ୍ଗ ଭଳି ଶୁଭେଚ୍ଛା ଓ ଶୁଭକାମନା ବାଣ୍ଟୁଛନ୍ତି ଲୋକେ। ଫଗୁଣର ଫଗୁରେ ଭିଜିଛନ୍ତି, ନାଚ ଗୀତରେ ମଜିଛନ୍ତି, ରଙ୍ଗରେ ଭିଜୁଛନ୍ତି। କେଉଁଠି ଡିଜେର ତାଳେ ତାଳେ ନାଚ ଜମିଛି ତ ଆଉ କେଉଁଠି ଅବିର ବର୍ଷା ହେଉଛି। ଛୋଟ ପିଲାମାନେ ଭଳି କି ଭଳି ଫଗୁ ସହ ପିଚକାରୀ, ଟୋପି, ମାସ୍କ ଲଗାଇ ହୋଲି ଖେଳୁଛନ୍ତି। କେଉଁଠି ଅବିରରେ ହୋଲି ଖେଳାଯାଉଛି ତ ଆଉ କେଉଁଠି ବଡ଼ମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି ସାନମାନେ। ଶାନ୍ତି, ପ୍ରୀତି, ମୈତ୍ରୀ, ସଦ୍ଭାବନାର ବାର୍ତ୍ତା ନେଇ ଆସୁଛି ଏ ରଙ୍ଗର ପର୍ବ ହୋଲି। ତ ଆମେ ଆପଣଙ୍କୁ ନେଇଯାଉଛୁ ସମ୍ବଲପୁରର କୁଚିଣ୍ଡାକୁ। ସୌମ୍ୟରଞ୍ଜନ ଧଳ ଆମ ପ୍ରତିନିଧି ସେଠୁ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆପଣଙ୍କୁ ରଙ୍ଗର ପର୍ବ ହୋଲିର ଅନେକ ଅନେକ ଶୁଭେଚ୍ଛା। ତ କୁଚିଣ୍ଡାରେ କେମିତି ହୋଲି ପାଳନ ହେଉଛି? ଦୁଇ ବର୍ଷ ଧରି ଯେତେବେଳେ ହୋଲି ପାଳନ ହୋଇପାରୁନଥିଲା ଏବଂ ଦୁଇ ବର୍ଷ ପରେ ଆଜି ମିଳିଛି ଅନୁମତି, ତ କିଭଳି ପାଳନ ଚାଲିଛି ରଙ୍ଗର ପର୍ବ ହୋଲି? ନିହାତି ଭାବରେ ଶକ୍ତି ଥାଏ, ଦେଖନ୍ତୁ ଆପଣଙ୍କୁ ତଥା ଆମର ଅର୍ଗସ୍ର ଅଗଣିତ ଦର୍ଶକଙ୍କୁ ହୋଲିର ଶୁଭେଚ୍ଛା ଜଣାଇବାକୁ ଚାହିଁବି। ମୁଁ ବର୍ତ୍ତମାନ ଆଜି ଆସି ପହଞ୍ଚିଛି କୁଚିଣ୍ଡା NSC 1 ନମ୍ବର ୱାର୍ଡରେ, ଯେଉଁଠାରେ କି ବିଜେପିର କର୍ମୀମାନେ ନିର୍ବାଚନ ପ୍ରଚାର କରୁଛନ୍ତି, ତା ସାଙ୍ଗକୁ ହୋଲିର ପର୍ବ ମଧ୍ୟ ପାଳନ କରୁଛି। ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି କିପରି ଭାବରେ ମା ମାନେ ଏବଂ ବିଜେପିର କର୍ମୀମାନେ ବିଭିନ୍ନ ପାରମ୍ପରିକ ଗୀତରେ ବେଶ ମସଗୁଲ ହେଇକରି ନୃତ୍ୟ ଗୀତରେ ବେଶ ବିଜି ରହିଛନ୍ତି, ମସଗୁଲ ରହିଛନ୍ତି, ତା ସହିତ ନିର୍ବାଚନ ପ୍ରଚାର ମଧ୍ୟ କରୁଛନ୍ତି। ସିଧାସଳଖ ଯିବା, ଏଠାରେ ବର୍ତ୍ତମାନ ଆମ ସହିତ ଅଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ରବି ନାରାୟଣ ନାୟକ। ସିଧାସଳଖ ଯିବା, ତାଙ୍କଠୁ ଆଲୋଚନା କରିବା ଯେ ଆଜିର ହୋଲିର ପର୍ବ ସମସ୍ତଙ୍କୁ ଏକଜୁଟ କରିକିରି ଆଦିବାସୀ ଗୀତରେ ନାଚୁଛି, ନାଟି ଉଠୁଛନ୍ତି ସେ ସାଙ୍ଗରେ ଯୁବତୀ ଏବଂ ବିଭିନ୍ନ କର୍ମକର୍ତ୍ତା ଅଛନ୍ତି। ଆଜ୍ଞା କଣ କହିବେ, ଆଜି ହୋଲି ପର୍ବ ନିଆରା ଢଙ୍ଗରେ ଆପଣ ପାଳନ କରୁଛନ୍ତି, କଣ କହିବେ? ଦେଖନ୍ତୁ, ଏ ଗୋଟେ କେମିତି ପର୍ବ, ଯୋଉ ପର୍ବରେ ଆଜି ଝିଅମାନେ ପୁଅମାନେ ସମସ୍ତଙ୍କର ଲୋକଙ୍କର ସହିତ ଗୋଟେ ହୋଲି ପର୍ବ ପାଳନ କରାଯାଉଛି। କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଯୋଉ NSC ଅଛି, ସେ NSC ଭିତରେ ଆଜି 1 ନମ୍ବର ୱାର୍ଡର ଯୋଉ ପ୍ରକାର ଭାବରେ ହୋଲି ପର୍ବକୁ ଆଜି ଆମର ସାମାଜିକ ସ୍ତରରେ ନିଜର ଯୋଉ ଗୀତ ଅଛି, ଆଜି କିଷାନ ସମାଜର ଯୋଉ 550 କୁଣୁ ସମାଜର ଯୋଉ ଗୀତ ଅଛି, ସେ ଗୀତରେ ତାଳେ ତାଳେ ହୋଲି ପର୍ବକୁ ଆନନ୍ଦ ସହିତ ଆଜି ପାଳନ କରୁଛନ୍ତି। ସମସ୍ତ ଝିଅ ପିଲା ପୁଅ ପିଲା ସମସ୍ତେ ଆରମ୍ଭ କରୁଛନ୍ତି। ଏ ପରମ୍ପରା, ଯୋଉ ପରମ୍ପରା ଭିତରେ ଆମେ ସମସ୍ତଙ୍କୁ ଯୋଡ଼ିବାର ଗୋଟେ ପ୍ରୟାସ କରିଛୁ। ଏ ସଂସ୍କୃତି ଆଜି ଏମିତି ସଂସ୍କୃତି, ସେ ନିର୍ବାଚନ ହଉ, ସେ ଛୋଟରୁ ବଡ ହଉ, ସମସ୍ତେ ଆଜି ଗୋଟେ ସୁଆରେ ରହିଛନ୍ତି, ସମ୍ପର୍କରେ ରହିଛନ୍ତି। ଏ ପର୍ବର ଯୋଉ ମହତ୍ତ୍ୱ ଅଛି, ସେ ମହତ୍ତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଏ NSC ନିର୍ବାଚନର 1 ନମ୍ବର ୱାର୍ଡରେ ଆଜି ସମସ୍ତେ ପାଳନ କରୁଛନ୍ତି। ଏଠି ଝିଅମାନେ ଅଛନ୍ତି, ସେଠି ପୁଅମାନେ ଅଛନ୍ତି, ମା ମାନେ ବି ଆମେ ଘର ଘର ବୁଲୁଛନ୍ତି। ଏ ପ୍ରକାର ଖୁସିର ପର୍ବ ଆଜି ପାଳନ କରାଯାଉଛି ହୋଲିକୁ। ଆଜି ସିଧାସଳଖ ଚିତ୍ର ଦେଖୁଥିବେ କିପରି ଭାବରେ ଭଉଣୀମାନେ ଏକଜୁଟ ହେଇକିରି ନିଜର ପାରମ୍ପରିକ ନାଚରେ ମସଗୁଲ ଅଛନ୍ତି, ବିଜେପିର କର୍ମୀକର୍ତ୍ତା ଅଛନ୍ତି, ଆମ ସହିତ ଜିଲ୍ଲା ପ୍ରବକ୍ତା ଅଛନ୍ତି। ସିଧାସଳଖ ଯିବା, ଆଲୋଚନା କରିବା, ଯେହେତୁ ଆଜି ନିର୍ବାଚନ ପରିପ୍ରେକ୍ଷୀରେ 1 ନମ୍ବର ୱାର୍ଡରେ ନିର୍ବାଚନ ପ୍ରଚାର ମଧ୍ୟ ଚାଲୁଛି। ଆଜ୍ଞା, ପ୍ରଚାର ସାଙ୍ଗକୁ ହୋଲିର ଉତ୍ସବ, କଣ କହିବେ? ଭାରତୀୟ ସଂସ୍କୃତି ପରମ୍ପରା ବହୁତ ମହାନ ଆଉ ବହୁତ ସନାତନୀ। ଆମର ଭିତରେ ଭାଇଚାରା ଯୋଉ ସମ୍ପର୍କ, ସେଇ ସମ୍ପର୍କ ହଉଛି ହୋଲି। ବର୍ତ୍ତମାନ ନିର୍ବାଚନ ପରିପ୍ରେକ୍ଷୀରେ ବି ମଧ୍ୟ ଆମେ ସମସ୍ତ ରାଜନୈତିକ ଦଳର କର୍ମକର୍ତ୍ତା ସହିତ ମିଶିକି ହୋଲି ଖେଳୁଛୁ। କୁଚିଣ୍ଡା ଗୋଟେ ଭାଇଚାରାର ସହର, ଏଇ ନିର୍ବାଚନରେ ଏଇ ଭାଇଚାରା ବଜାୟ ରହୁ, ବିଶ୍ୱର ଶାନ୍ତି ହଉ, ଏହା ହିଁ ଆମ ଆପଣଙ୍କୁ ଆମର ଶୁଭକାମନା। ଆଉ ଜଣେ ଆମ ସହିତ ବିଜେପିର କର୍ମୀ ଅଛନ୍ତି, ଆଲୋଚନା କରି ଆଜ୍ଞା ଦେଖୁଥିଲେ ଆପଣ ନିର୍ବାଚନ ପ୍ରଚାର କରୁଛନ୍ତି, ତା ସହିତ ଗୀତ ନାଚ ଚାଲିଛି, କଣ କହିବେ? ଏଇ ହୋଲି ପର୍ବରେ ଆମ ନିର୍ବାଚନ ବି ଲାଗିଛି, ଏଥିରେ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ଆମର ବିଜେପି ଜିତିବା ପାଇଁ ବହୁତ ଆଶା ଅଛି, ଆଉ ହୋଲି ପର୍ବ ନେଇକିରି ଆମେ ବହୁତ ମଜା ମସ୍ତି ଚାଲିଛି, ପ୍ରଚାର ବି ତା ସାଙ୍ଗରେ ହେଉଛି। ଭାବରେ ଶକ୍ତିଶାଳୀ, ଆପଣ ମାନେ ଶୁଣୁଥିଲେ ଯେ ଆମ ସହିତ କିଛି କର୍ମକର୍ତ୍ତା ଥିଲେ, ରାଜ୍ୟ ସାଧାରଣ ସମ୍ପାଦକ ଥିଲେ, ଏଇ 1 ନମ୍ବର ୱାର୍ଡରେ ବେଶ
आनंद सहित उल्लास सहित होली पर्व को पालन करछंती एवं जो भाईचारार पर्व को बजाय रखिबा पई समस्त मिलीमिसी ए होली रो पर्व को न्यारा ढंग रे पालन करबा सहित निर्वाचन प्रचार मध्ये जारी रहिछि। शक्ति भाई धन्यवाद। सौम्यरंजन सौम्यरंजन दल आम प्रतिनिधि कुचिंडार जो चित्र देखाउथले निर्वाचन प्रचार चली बीजेपी पक्ष होली पालन भी ता सहित हो तो ये निर्वाचन पूर्व निर्वाचन चारिआड़े चली सारा राज्य में।